ଆଡ଼ିସନାଲ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ଘରେ ଏବେ ଭିଜିଲାନ୍ସ ରେଡ଼ କରିଛି ଏବଂ ତାଙ୍କର ବିଭିନ୍ନ ଜାଗାରୁ ଆୟ ବହିର୍ଭୁତ ସମ୍ପତ୍ତି ବହୁତ ବାହାରୁଛି କୋଟି କୋଟି ଟଙ୍କାର ଆଉ ରାଜ୍ୟ ସରକାର ୟା ଭିତରେ ଗୋଟିଏ ବଡ଼ ଦୁର୍ନୀତିର ପର୍ଦାଫାଶ କରିଛନ୍ତି ବୋଲି ଭାବା ନେବାକୁ ଚେଷ୍ଟା କରୁଛନ୍ତି ଯେତେବେଳେ ଅଭୟକାନ୍ତ ପାଠକ ବିଗତ ଛଅ ମାସ ହେବ ଆଠ ମାସ ହେବ କରୋନା ସମୟରେ କୋଡ଼ିଏ ଥର जायकरी चार्टर्ड फ्लॅट नाहीकरी विभिन्न ना स्थान को कुईला निश्चित भारत राज्य सरकार परमिशन नेवाक पडि राज्य सरकार परमिशन देला बेळ जे बहुत भल भारत जे अभयकांत पाठक चार्टर्ड फ्लॅट करिकी जाऊन गोटे गोटे रे प्राय आम्ही रु शुणू रु कोडीस लक्ष पर्यंत खर्च होऊची राज्य सरकार केमिती केला पचार जे एत पैसा कोण ठेवू ଏବେ ଗଣମାଧ୍ୟମରୁ ଆଉ ଗୋଟେ କଥା ଜଣାପଡ଼ୁଛି ଯେ ପାଠକ ବାବୁଙ୍କର ପାରିବାରିକ ସମ୍ପର୍କ ଥିଲା ଜଣେ ବିଜୁ ଜନତା ଦଳର ପ୍ରଭାବଶାଳୀ ପୂର୍ବତନ ମନ୍ତ୍ରୀଙ୍କ ସହ ଏବଂ ଘନିଷ୍ଠ ସମ୍ପର୍କ ତାଙ୍କର ପାଠକଙ୍କର ପୁଅର ବାହାଘର ସେ ବିଜୁ ଜନତା ଦଳର ନେତାଙ୍କ ଝିଅ ସହିତ ଠିକ୍ ହେଇଛି ତ ଇଏ ଯେଉଁ ସମ୍ପୃକ୍ତି ଆଉ ସମ୍ପୃକ୍ତିରୁ ଜଣାପଡ଼ୁଛି ଯେ ପାଠକଙ୍କୁ ଯେଉଁଭଳି ଭାବରେ ସୁରକ୍ଷା ଦିଆଯାଉଥିଲା ତାଙ୍କ ଦୁର୍ନୀତି କରିବା ପାଇଁକି ଏବଂ ତାଙ୍କର ଦୁର୍ନୀତିରେ ଭାଗିଦାର ମଧ୍ୟ ବିଜୁ ଜନତା ଦଳ ଥିଲା ଏବେ କୌଣସି କାରଣବଶତଃ ଯେତେବେଳେ ଅପଡ଼ ହୋଇଛି ସେତେବେଳେ ତାଙ୍କର ପଛରେ ଭିଜିଲାନ୍ସ ଲଗାଇକିରି ତାଙ୍କୁ ଧରାଯାଇଛି ଇଏ ଯେଉଁ ଦୁର୍ନୀତି ଇଏ ଦୁର୍ନୀତିର ମାତ୍ର ସଂଖ୍ୟେ ହେଉଛନ୍ତି ପାଠକଙ୍କ ଘରେ ଉପରେ ରେଡ଼୍ ହେବା ଆଉ ଯଦି ଏହାର ବିଧିବଦ୍ଧ ତଦନ୍ତ ହୁଏ ନିଶ୍ଚିତ ଭାବରେ ଇଏ ଯେଉଁ ଦୁର୍ନୀତିର ମହାସାଗର ଅଛି ସେ ମହାସାଗରର ଖୁଲାସା ହେବ ଆଉ ତା କ୍ଷିଅ ଯାଇକି କେଉଁଠି ଯେ ପହଞ୍ଚିବ ତାକୁ ଓଡ଼ିଶାବାସୀ ଦେଖିବେ